ମନରେ ଭୟ, କିନ୍ତୁ ଦେବାକୁ ପଡ଼ିବ ପରୀକ୍ଷା। କରୋନା କଟକଣା ଭିତରେ ପରୀକ୍ଷା ଦେବେ ପରୀକ୍ଷାର୍ଥୀ, କେମିତି ଦେବେ ପରୀକ୍ଷା, ସଂକ୍ରମଣ ହେଲେ କିଏ ହେବ ଦାୟୀ, ଏଭଳି ଅନେକ ପ୍ରଶ୍ନ ପରୀକ୍ଷାର୍ଥୀଙ୍କ ମନକୁ ଆନ୍ଦୋଳିତ କରିଛି। ପରୀକ୍ଷା ଭୟଠାରୁ ଛାତ୍ରଛାତ୍ରୀଙ୍କୁ ଘାରିଛି ସଂକ୍ରମଣ ଭୟ। ତଥାପି ମାଟ୍ରିକ୍ ପରୀକ୍ଷା ପାଇଁ ପ୍ରସ୍ତୁତ ଚଳାଇଛନ୍ତି ଛାତ୍ରଛାତ୍ରୀ। ମହାମାରୀ ପାଇଁ ବର୍ଷକର ଶିକ୍ଷା ପ୍ରଭାବିତ ହୋଇଥିବା ବେଳେ ଏବେ ପରୀକ୍ଷାକୁ ନେଇ ବଢ଼ିଛି ଚିନ୍ତା। କିଛି ଦିନର ସ୍ଥିରତା ପରେ ପୁଣି ଥରେ ଦ୍ରୁତଗତିରେ ବଢ଼ିବାରେ ଲାଗିଛି ପଜିଟିଭଙ୍କ ସଂଖ୍ୟା, ଯାହାକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ। କୋର୍ସ ତ ସେମିତି ଆମର ସ୍କୁଲରେ ମିସ୍ ମାନେ ପଢ଼େଇକି ସାରିଦେଇଛନ୍ତି, କିନ୍ତୁ ଆମେ ଆମର କର୍ତ୍ତବ୍ୟ ହେଉଛି ଆମେ ତାକୁ ପଢ଼ିକୁ ଆମେ ପ୍ରାକ୍ଟିସ୍ କରିବୁ। ଯେହେତୁ ଆଗକୁ ବୋର୍ଡ଼ ପରୀକ୍ଷା ଅଛି, ମନ୍ତ୍ରୀ ଯେହେତୁ କହିଛନ୍ତି କି ବୋର୍ଡ଼ ପରୀକ୍ଷାର ତାରିଖ ଘୁଞ୍ଚିବ ନାହିଁ, ତେଣୁ ଆମେ ଆମର ପରୀକ୍ଷା ପାଇଁ ଆମେ ଆମର ପଢ଼ା ଜାରି ରଖିବୁ। କୋଭିଡ଼ ଯେହେତୁ ମଝିରେ କମିଥିଲା, ଆମେ ସଚେତନ ହୋଇ ସ୍କୁଲ ଯାଉଥିଲୁ, ଯେହେତୁ ଏବେ ଆମ ପରୀକ୍ଷା ସମୟରେ କୋଭିଡ଼ଟା ବଢ଼ିଛି, ତେଣୁ ନିଶ୍ଚିତ ଭାବରେ ଆମର ଭୟ ରହିବ କେମିତି ପରୀକ୍ଷା ଦେବୁ, କେମିତି କୋଭିଡ଼ ବଢ଼ୁଛି ଯଦି ପିଲାମାନଙ୍କର କିଛି ସଂକ୍ରମିତ ହୁଅନ୍ତି, ତେଣୁ ଆମକୁ ବହୁତ ଭୟ ମଧ୍ୟ ଲାଗୁଛି ଯେହେତୁ ଆମେ ପରୀକ୍ଷା ଦେବୁ ନା। ଅନ୍ୟପଟେ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ନବମ ପରୀକ୍ଷା ପାଇଁ ରାଜ୍ୟ ସରକାର ଅନୁମତି ପ୍ରଦାନ କରନ୍ତୁ ବୋଲି ଦାବି କରିଛି ଓଷ୍ଟା। ଏ ନେଇ ସରକାର ଅନୁମତି ଦେଲେ 15 ଦିନ ଭିତରେ ପ୍ରସ୍ତୁତି ସାରି ନବମ ଶ୍ରେଣୀ ପରୀକ୍ଷା କରାଇବାକୁ ଓଷ୍ଟା ସକ୍ଷମ ବୋଲି ଓଷ୍ଟାର ସମ୍ପାଦକ ପ୍ରକାଶ ମହାନ୍ତି କହିଛନ୍ତି। ସେପଟେ ନିର୍ଦ୍ଧାରିତ ସମୟରେ ପରୀକ୍ଷା ଅନୁଷ୍ଠିତ ହେବ ବୋଲି ଶୁକ୍ରବାର ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଥିଲେ। ମାନ୍ୟବର ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ଯେଉଁ ସୂଚନା ଦେଇଛନ୍ତି ତାକୁ ଆମେ ସମର୍ଥନ କରୁଛୁ ଏବଂ ନିର୍ଦ୍ଧାରିତ ସମୟରେ ଦଶମ ଶ୍ରେଣୀ ପରୀକ୍ଷା ହେବା ଉଚିତ ଏବଂ ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ମଧ୍ୟ ଯଦି ଦଶମ ଶ୍ରେଣୀର ପରୀକ୍ଷା ଠିକ୍ ସମୟରେ ହୋଇପାରିଲା ତାହେଲେ ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ମଧ୍ୟ ପରୀକ୍ଷା ନିର୍ଦ୍ଧାରିତ ସମୟରେ କରାଯାଉ। ଚଳିତ ବର୍ଷ ମଧ୍ୟ 22-24 ତାରିଖ ପର୍ଯ୍ୟନ୍ତ ପରୀକ୍ଷା କରିବା ପାଇଁ 3 ଦିନ ଭିତରେ ପରୀକ୍ଷା କରିବା ପାଇଁ ଆମେ ବିଭିନ୍ନ ସ୍କୁଲକୁ ମଧ୍ୟ ଜଣାଇ ସାରିଛୁ। ବର୍ତ୍ତମାନ ବିଦ୍ୟାଳୟ ବନ୍ଦ ହୋଇସାରିଛି। ଆମେ ଅନୁରୋଧ କରୁଛୁ ରାଜ୍ୟ ସରକାରଙ୍କୁ ଯେ ପାଣ୍ଡାମିକ ସିଚୁଏସନ୍ରେ ମଧ୍ୟ ସରକାର ନିଷ୍ପତ୍ତି କରନ୍ତୁ, ଆମେ 3 ଦିନ ପରୀକ୍ଷା ଯେକୌଣସି ଦିନ ମଧ୍ୟ କରାଯାଇପାରିବୁ। ସରକାର 15 ଦିନ ଆମକୁ ଯଦି ସମୟ ଦିଅନ୍ତି ତାହେଲେ 15 ଦିନ ଭିତରେ ପରୀକ୍ଷା ରାଜ୍ୟରେ ସମସ୍ତ ନବମ କ୍ଲାସ୍ ପିଲାଙ୍କର ପରୀକ୍ଷା କରିବା ପାଇଁ ଆମେ ସକ୍ଷମ। ବୋର୍ଡ଼ ପରୀକ୍ଷା ଆମ ଡ୍ୟୁ ଟାଇମ୍ରେ ଡ୍ୟୁ କୋର୍ସରେ CBSE ପରୀକ୍ଷା ହେବା ପାଇଁ ଯାଉଛି। ପିଲାମାନଙ୍କୁ ଏଥିରେ କନଫ୍ୟୁଜନ୍ ହେବାର କିଛି ନାହିଁ। ଆମର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ର BSEର ପରୀକ୍ଷା ଯେଉଁ ପ୍ରୋଗ୍ରାମ ଅନୁସାରେ ହେବା ପାଇଁ ଯାଉଛି। ଗଲାଥର ଯେତିକି କେନ୍ଦ୍ର ହୋଇଥିଲା ତାଠୁ ବହୁତ ଅଧିକା ବଢ଼ିଆ ସରିଛି ଏବଂ ସମସ୍ତ ପ୍ରକାର ପ୍ରିକସନ୍ ଯାହା ଆବଶ୍ୟକ ପ୍ରିକସନ୍ ଏହା ସରିଛି, ତେଣୁ ସେ ସମ୍ପର୍କରେ ମୁଁ ଭାବୁନି କିଛି ସମସ୍ୟା ରହିବ। ନିର୍ଦ୍ଧାରିତ ସମୟରେ ପରୀକ୍ଷା କରିବାକୁ ମନ୍ତ୍ରୀ ଘୋଷଣା କରିବା ପରେ ଚିନ୍ତାରେ ଅଭିଭାବକ ଓ ଛାତ୍ରଛାତ୍ରୀ। ଅନ୍ୟପଟେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପରୀକ୍ଷା କେନ୍ଦ୍ର ବୃଦ୍ଧି କରାଯିବା ସହିତ କରୋନା ଗାଇଡ଼ଲାଇନ୍ ଅନୁସାରେ ପରୀକ୍ଷା ହେବା ନେଇ ଗଣଶିକ୍ଷା ବିଭାଗ ପ୍ରସ୍ତୁତ ଚଳାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଜିତେନ୍ଦ୍ରଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।